कोरोना संक्रमण नहीं डीएमईटी सीबीके महांती को प्रतिक्रिया कोरोना संक्रमण कमी किंतु जिते परिमाण रो आशा करा जाउथिला सेते परिमाण रे कमिनी संक्रमण ओडिसा रे एवंग 1600 रु 1700 रे स्थिर रहिछि दैनिक संक्रमण खास करी कटक खोर्धा जिला रे संक्रमण 3 अंक तळक आसुनी तळु एठारे संपूर्ण करिवार संभावना कम रहउछि स्थिति समय संक्रमण रो परिस्थिति को अनुदान करी अनलॉक निष्पत्ति न्याजबो बोली से कहिछन्ति ମୁଁ କହିବି ବର୍ତ୍ତମାନ ଆପାତତଃ ସ୍ଥିର ଅଛି ବର୍ତ୍ତମାନ ଯେହେତୁ ସାମାନ୍ୟ କୋହଳ ହେଇଛି ଲୋକମାନଙ୍କର ଚାଲିଚଳନ କୋହଳତା ଦେଖାଯାଇଛି ଆମେ ଯେଉଁ ବଢ଼ିବ ବୋଲି ଭାବୁଥିଲେ ଅନ୍ତତଃ ସେ ଦୃଷ୍ଟିରୁ ମାନେ ସୌଭାଗ୍ୟ ଦୃଷ୍ଟିରୁ ଆମ ରାଜ୍ୟରେ ସେଭଳି ସ୍ଥିତି ହେଇନାହିଁ ଗତ ଜୁନ୍ ଜୁଲାଇ ମାସରେ ମହାରାଷ୍ଟ୍ରରେ 3 ପର୍ଯ୍ୟାୟରେ କେତେ ଦେଲେ ମଧ୍ୟପ୍ରଦେଶରେ କେତେ ଦେଲେ ସେ ଏକାଥରେ ଦିନେ ଦିନେ ରିଲିଜ୍ କରିଛନ୍ତି କିନ୍ତୁ ଆପଣ ଜାଣିଛନ୍ତି ଅଡିଟ୍ଟା ମାନେ ଅତି ଅଡିଟ୍ କଲାବେଳେ ଗୁଡ଼ାଏ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ କାରଣ ଲୋକ କୋଭିଡ଼ ଯୋଗୁଁ ଡେଥ୍ ହେଇପାରେ କୋଭିଡ଼ ଥାଇକି ବି ଅନ୍ୟ ଯୋଗୁଁ ଡେଥ୍ ହେଇପାରେ ତ ଅନ୍ୟ ଯୋଗୁଁ ଡେଥ୍ ହେଇଥିଲେ ତା ପାଇଁକି ଯାହା ବି ୱେଲ୍ଫେୟାର୍ ପ୍ରୋଗ୍ରାମ୍ରେ ସୁବିଧା ଅଛି ବା ଇନ୍ସୁରାନ୍ସରେ ପ୍ରୋଗ୍ରାମ୍ରେ ମାନେ ତା'ର ବେନିଫିଟ୍ ଅଛି ସବୁ ଜିନିଷ ବିଚାର କରିନି ହେବ ତେଣୁ ଆମେ ଷ୍ଟାଗରିଂଲି ଅତି ସତର୍କତା ସହିତ କରୁଛୁ ଯେ କୌଣସି ଲୋକ ଯେମିତି କୌଣସି ସୁବିଧାରୁ ବଞ୍ଚିତ ନ ହୁଏ।